420 419 467 468 469 471 ଏ ଦଫା ସମ୍ପର୍କିତ ଆପଣ ଭଲ ଭାବରେ ଆମଠୁ ଅଧିକ ଜାଣିଥିବେ ଯେଉଁ ଦଫା ସବୁ ଲାଗିଛି ଇଏ ଦଫା ସହିତ ଆପଣ କେମିତି ଯୋଡ଼ୁଛନ୍ତି ସାଇବର ଅପରାଧକୁ ଏବଂ ପ୍ରଦୀପ ପାଣିଗ୍ରାହୀଙ୍କ ସମ୍ପୃକ୍ତିକୁ ସେଇ ଦଫା ସବୁ ଶୁଣନ୍ତୁ ସେଇ ଦଫା ସବୁ କାହା ନାଁରେ ଲାଗିଛି ତ୍ରିଲୋଚନ ମହାନ୍ତି ଯେଉଁ ଏଫଆଇଆର ଦେଇଛନ୍ତି ସେଇ ଦଫା କ'ଣ ସବୁ ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ଲଗାଇଛନ୍ତି କ୍ରାଇମବ୍ରାଞ୍ଚ ତରଫରୁ ଯେଉଁ ସ୍ପଷ୍ଟୀକରଣ ଆସିଛି ଯେ ଏଫଆଇଆର ନମ୍ବର 26 ଏଇ କେସ୍ ଆଧାରରେ ହିଁ ପ୍ରଦୀପ ପାଣିଗ୍ରାହୀଙ୍କୁ ଉଠାଯାଇଛି ବୋଲି କୁହାଯାଉଛି କିନ୍ତୁ ଯେଉଁ ଦଫା କଥା ମୁଁ କହିଲି ସେ ଦଫା ଏଇସବୁ ଦଫା ଲାଗିଛି କିନ୍ତୁ ଅଭିଯୋଗକାରୀ ଯିଏ ତାଙ୍କ ନାଁ ମୁଁ କହିଲି ତ୍ରିଲୋଚନ ମହାନ୍ତି ସେ ହେଉଛନ୍ତି ଅଭିଯୋଗକାରୀ ଏବଂ ଯେଉଁ ପ୍ଲେସ୍ ଅଫ୍ ଅକରାନ୍ସ ସେଥିରେ ଲେଖାଯାଇଛି ଆପଣ ଯଦି ଦେଖିବେ ଆଜ୍ଞା ମୁଁ ଜାଣିବା ପାଇଁ ଚାହୁଁଛି ଯେଉଁ ତ୍ରିଲୋଚନ ମହାନ୍ତି ଶୁଣନ୍ତୁ ମୁଁ ଜାଣିବା ପାଇଁ ଚାହୁଁଛି ଯେଉଁ ତ୍ରିଲୋଚନ ମହାନ୍ତି ଅଭିଯୋଗ କରିଛନ୍ତି ସେହି ଅଭିଯୋଗରେ ପ୍ରଦୀପ ପାଣିଗ୍ରାହୀଙ୍କର ନାଁ ଅଛି କି ନାଇଁ ଏଥର ତ ମୁଁ ଆପଣଙ୍କୁ କହିଲି ଯେଉଁ ଏଫଆଇଆର ଯେଉଁ ଲେଖାଯାଇଛି ସେଥିରେ ପ୍ରଦୀପ କୁମାର ପାଣିଗ୍ରାହୀଙ୍କ ନାଁ ତ ବର୍ତ୍ତମାନ ଆମେ ଦେଖିପାରୁନୁ କିନ୍ତୁ ଏଥିରେ ଲେଖାଯାଇଛି ଆକାଶ କୁମାର ପାଠକଙ୍କ ନାଁ ଲେଖାଯାଇଛି ଆକାଶ କୁମାର ପାଠକଙ୍କ ନାଁ ଲେଖାଯାଇଛି ଏହା ସ୍ପଷ୍ଟ ଭାବରେ ମୁଁ ଆପଣଙ୍କୁ ଦେଖାଇ ପାରିବି ଏ ହେଉଛି ଅଭିଯୋଗ 4 ପେଜ୍ର ଏଫଆଇଆର କପି ଅଛି ଗିରଫ ଅଲରେଡି କରାଯାଇଛି ଶୁଣନ୍ତୁ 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 ଆକାଶ କୁମାର ପାଠକ ଅଲରେଡି ଗିରଫ ହୋଇଛନ୍ତି ତଦନ୍ତ ଭିତରେ ଅଛନ୍ତି ତ ସେଥିରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଯୋଡ଼ିବାର କାରଣ କ'ଣ ଆପଣ କୁହନ୍ତୁ କାରଣ କ'ଣ ହୋଇଥାଇ ପାରେ ପ୍ରଦୀପ ପାଣିଗ୍ରାହୀଙ୍କର ନାଁ ନାହିଁ ତ କ୍ରାଇମ ବ୍ରାଞ୍ଚ ପ୍ରଦୀପ ପାଣିଗ୍ରାହୀଙ୍କୁ କେମ ଆଜ୍ଞା ଆପଣ କୁହନ୍ତୁ କାରଣ କ'ଣ ହୋଇଥାଇ ପାରେ କହୁଛି ଏହା ଗୋଟେ ରାଜନୈତିକ ଷଡ଼ଯନ୍ତ୍ର ଆଜ୍ଞା ଏଇଟା ମୁଁ ତ କହୁଛି ଆପଣଙ୍କୁ ଏହା ଗୋଟେ ରାଜନୈତିକ ଷଡ଼ଯନ୍ତ୍ର ଆଜ୍ଞା ଏ ଯେଉଁ ରାଜନୈତିକ ଏଇଟା ଆମ ବିପକ୍ଷରେ ଗୋଟେ ରାଜନୈତିକ ଷଡ଼ଯନ୍ତ୍ର ଆଜ୍ଞା ଆପଣ ଗତକାଲି କହିଥିଲେ ପରିବାରକୁ ଟଣା ଯାଇଛି ହଁ ରାଜନୈତିକ ଷଡ଼ଯନ୍ତ୍ର ଯେଉଁ ହୋଇଛି ସେ ରାଜନୈତିକ ଷଡ଼ଯନ୍ତ୍ର ସେଇଠୁ ବ୍ରହ୍ମପୁର ହୋଇଛି ନା ଏଠି କିଏ କରିଛନ୍ତି ମୁଁ ତ କହୁଛି ଆଜ୍ଞା ମୁଁ ଏବେ ପୁରା ଓପେନ୍ କହୁଛି ରାଜନୈତିକ ଷଡ଼ଯନ୍ତ୍ର କ୍ଷମତା କେନ୍ଦ୍ର ହିଁ କରିଛନ୍ତି ଆଜ୍ଞା କ୍ଷମତା କେନ୍ଦ୍ର ହିଁ କରିଛନ୍ତି କାହିଁକି ଆପଣଙ୍କ ସ୍ୱାମୀଙ୍କ ବିରୁଦ୍ଧରେ ରାଜନୈତିକ ଷଡ଼ଯନ୍ତ୍ର କାହିଁକି ଆମ ପରିବାର ଏବେ ଘାଣ୍ଟି ହେଉଛୁ ମୁଁ ବି ତ ଜାଣିବା ପାଇଁ ଚାହୁଁଛି ମୋ ସ୍ୱାମୀଙ୍କର କେତେ ଏତେ ଦକ୍ଷ ଯେ ମୁଁ ବହୁତ ଖୁସି ହେଲି ମୋ ସ୍ୱାମୀ ଏତେ ଦକ୍ଷ ସରକାର ସବୁକୁ ଛାଡ଼ିକି ପରି ଛାଡ଼ିଦେଲେ ଯେ କୃଷକମାନେ ଆତ୍ମହତ୍ୟା କରୁଛନ୍ତି ସେଇଟା ଛାଡ଼ିଦେଲେ କୃଷକମାନେ ଆତ୍ମାହୁତି ଦେଉଛନ୍ତି ସେଇଟା ଛାଡ଼ିଦେଲେ ସ୍ପିକର ତାଙ୍କର ଗୃହର ଗାରିମା ଇଏ କରିକି ଗୋଟେ ତାଙ୍କର ଅଡ଼ିଓ କ୍ଲିପ୍ ଚାଲୁଛି ପ୍ରଦୀପ ପାଣିଗ୍ରାହୀଙ୍କ ବିରୁଦ୍ଧରେ ତାକୁ ଛାଡ଼ିଦେଲେ ଅରୁପ ପଟ୍ଟନାୟକ ଚାର୍ଟର ପ୍ଲେନ୍ରେ ଯିବାଟା ଛାଡ଼ିଦେଲେ ବାକି ଯେତିକି ସବୁ ଅନ୍ୟାୟ ଅନୀତି ଦୁର୍ନୀତି ହେଉଛି ସବୁ ଛାଡ଼ିଦେଲେ କିନ୍ତୁ ମୋ ସ୍ୱାମୀ ଏତେ ଦକ୍ଷ ଯେ ପୁରା ସରକାର କଳ ଲାଗିଯାଇଛି ମୋ ସ୍ୱାମୀଙ୍କ ପଛରେ ମୋ ସ୍ୱାମୀଙ୍କର ରାଜନୈତିକ କ୍ୟାରିୟରକୁ ବର୍ବାଦ କରିବା ପାଇଁ ମୁଁ ତ ବହୁତ ଖୁସି ଆଜ୍ଞା ଆଜି ଜାଣିକିରି ଯେ ମୋ ସ୍ୱାମୀ ଏତେ ଦକ୍ଷ